ତ ବଡ଼ ଦୁଃଖଦ ଘଟଣା ଯେ ଡକ୍ଟର ଦାମୋଦର ରାଉତ ମୋର ଗୋଟେ ରାଜନୈତିକ ଗୁରୁ ଥିଲେ, ତେଣୁ ତାଙ୍କୁ ଡକ୍ଟର ଦାମୋଦର ରାଉତ କହିଲେ ଆପଣ ଜଗତସିଂହପୁର ଜିଲ୍ଲାକୁ ବୁଝାଏ, ସାରା ଓଡ଼ିଶାକୁ ବୁଝାଏ ଯେ ସେ ଏକ ବର୍ଷିଆନ ନେତା, ତେଣୁକରି ତାଙ୍କ ପାଇଁ ଆମ ଅଞ୍ଚଳ ଆଜି ଶୋକର ଛାୟା ଖେଳିଯାଇଛି। କାହିଁକି ନା ଆଜି ଯାହା କିଛି ହେଇଛି, ବିଗତ ଦିନରେ ବସନ୍ତ ବାବୁ ଥିଲେ, ବସନ୍ତ ବାବୁଙ୍କ ପରେ ଦାମ ବାବୁ, ଏ ଦୁଇ ଜଣ ଆମ ମାଟି ପାଇଁ ସୁନାମଧନ୍ୟ ଯୋଗ୍ୟ ବ୍ୟକ୍ତି, ଯାହାଙ୍କ ପାଇଁ ସାରା ଓଡ଼ିଶା ଆଜି ଆମକୁ ତିର୍ତ୍ତୋଲ, ରାହାମା, କୁଜଙ୍ଗ, ପାରାଦ୍ୱୀପ, ଏରସମା ଏବଂ ସବୁ ଜାଣିଛନ୍ତି। ତେଣୁ ଆଜି ଆପଣ ଦେଖିବେ ଅନେଶତ ବାତ୍ୟା ପରେ ଡକ୍ଟର ଦାମୋଦର ରାଉତଙ୍କ ହାତ ସ୍ପର୍ଶରେ ତାଙ୍କର ଯେଉଁ ବିଚକ୍ଷଣ ବୁଦ୍ଧି, ତାଙ୍କର ଯେଉଁ ଚିନ୍ତାଧାରା, ସେ ଦୃଷ୍ଟିକୋଣ ବର୍ତ୍ତମାନ ଏରସମା ଆଉ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଏ ଦୁଇଟି ପୁରା ସୁବର୍ଣ୍ଣମୟ ପୁରା ହୋଇଯାଇଛି। କାହିଁକି ନା ଅନେଶତ ବାତ୍ୟା ପରେ ଦେଖିବେ ସବୁ ଛିନ୍ଭିନି ଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ କେହି ଚିହ୍ନିପାରିବେ ନାହିଁ ଯେ ପ୍ରକୃତରେ ସିଏ ଦୀର୍ଘ ଦିନ ଧରି ରାଜନୀତିରେ ଥିଲେ। ଆଉ ସବୁଠୁ ସ୍ପଷ୍ଟ କଥା ସିଏ କୁହନ୍ତି, ସତ୍ କଥା କୁହନ୍ତି, ସ୍ପଷ୍ଟ କଥା କୁହନ୍ତି, ସେ କାହାକୁ ଭୟ କରନ୍ତି ନାହିଁ। ବିଗତ ଦିନ ଦେଖିବେ ବିଭିନ୍ନ ସମୟରେ ସେ ବିଭିନ୍ନ କଥା ଉପରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଏ, ଯେଉଁଠି ସାରା ଓଡ଼ିଶାରେ ବି ତାଙ୍କୁ ବିଭିନ୍ନ ପ୍ରକାର ସମାଲୋଚନା ହେବାକୁ ପଡ଼େ, କିନ୍ତୁ ସେ ତାକୁ ଖାତିର କରନ୍ତି ନାହିଁ କିଏ କ'ଣ କହିବେ, କିନ୍ତୁ ସେ ଉଚିତ କଥା କୁହନ୍ତି ଏବଂ ଠିକ୍ କଥା କୁହନ୍ତି। ଏଥିପାଇଁ ଆଜି ଆମେ ସମସ୍ତେ ମର୍ମାହତ ତାଙ୍କ ବିୟୋଗରେ, ଆମେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କ ପାଖରେ ତାଙ୍କୁ ଶରଣ ଦିଅନ୍ତୁ, ସେ ବୈକୁଣ୍ଠରେ ସ୍ଥାନ ପାଆନ୍ତୁ ଏବଂ ସେ ପୁଣି ବାରମ୍ବାର ଏହିଭଳି ଜନ୍ମ ନିଅନ୍ତୁ ଆମରି ଅଞ୍ଚଳରେ, ଆମେ ତାଙ୍କର ସେହି କାର୍ଯ୍ୟଦକ୍ଷତା ପୁଣି ପାଉ। ଜଗତସିଂହପୁର ଜିଲ୍ଲା ମୁଁ ଦାମ ବାବୁଙ୍କ ବିୟୋଗରେ ବହୁତ ଦୁଃଖିତ, ଆଉ ତାଙ୍କ ବାବଦରେ ବା କ'ଣ କହିବି, ସେ ଯେତିକି କାର୍ଯ୍ୟ କରିଛନ୍ତି ଏଭଳି ନେତା କେହି ଆସିନଥିଲେ, ଏକମାତ୍ର ନେତା ହେଇଥିଲା ବସନ୍ତ ବିଶ୍ୱାଳ ଆଉ ଏ ଦାମୋଦର ରାଉତ, ତାଙ୍କୁ ଛାଡ଼ିଦେଲେ ଏଭଳି ଆଉ ନେତା ଆମେ ପାଇବୁ ନାହିଁ, ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ ସେ। ହଁ ହଁ ବହୁତ ଦୁଃଖିତ, ଆମେ କ'ଣ ଦୁଃଖିତ, ଏ ସାରା ବିଶ୍ୱ ଆ ଭିତରେ ଯେତିକ ଜଗତସିଂହପୁର ଜିଲ୍ଲାର ସମସ୍ତେ ମଧ୍ୟ ଦୁଃଖିତ। ରାମବାବୁ ହେଉଛନ୍ତି ଜଣେ ଦକ୍ଷ ରାଜନୀତିଜ୍ଞ, ଯାହା ହଉ ଏ ଅଞ୍ଚଳର ଯେତେ ଉନ୍ନତି ହେଇଛି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ତିର୍ତ୍ତୋଲ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସେ ଦାମବାବୁ ହିଁ କରିଛନ୍ତି। ଆଜ୍ଞା ଦେଖିବେ ଯେତେ ବଡ଼ ବଡ଼ ବ୍ରିଜ୍ ସବୁ ଏଠି ହେଇଛି ସବୁ ଦାମବାବୁଙ୍କ ଦ୍ୱାରା, ଆଉ ସେ ଜଣେ ପରୋପକାରୀ ଲୋକ ଥିଲେ, ସେ କାହାକୁ ଓଡ଼ିଶାରେ କାହାକୁ ସେ ଖାତିର କରନ୍ତିନି, କୌଣସି ରାଜନୈତିକ ନେତାଙ୍କୁ ସେ ଖାତିର କରନ୍ତି ନାହିଁ, ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ତାଙ୍କର। ସେ ଆଜ୍ଞା ଯେଉଁ ପ୍ରକାର କାର୍ଯ୍ୟ ଏଠି ସବୁ କରିଛନ୍ତି, ଆଜି ସେ ଚାଲିଗଲେ, ତେଣୁକରି ଏ ଅଞ୍ଚଳର ଲୋକମାନେ ବହୁତ ମର୍ମାହତ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଙ୍କରି ବାଗିଆ ଜଣେ ରାଜନୀତିଜ୍ଞ ଏଠିକି ପୁନର୍ବାର ଜନ୍ମ ନିଅନ୍ତୁ, ଆଉ ଏ ଅଞ୍ଚଳରେ ସେ ସୁନାମଧନ୍ୟ କାର୍ଯ୍ୟ କରନ୍ତୁ, ଆଉ ସେମିତି ଲୋକ ତାଙ୍କର ଆମେ ଯାହା ଆଶା କରୁଛୁ ସେ ଏ କାର୍ଯ୍ୟ କରନ୍ତୁ, ଆଉ ଏପରିକା ଲୋକଙ୍କର ସ୍ଥାନ ପୂରଣ କରିବେ ସେ ଭଗବାନ ହିଁ ଜାଣନ୍ତି କିଏ ଆସିବ ଆଉ କିଏ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।